ଡିହିର କାଜୁ ଜଙ୍ଗଲ ଗାଏବ। ଚୋରି କଲେ 10 ହେକ୍ଟର ଜମିର କାଜୁ ଚାରା, ଲକ୍ଷ ଲକ୍ଷ ଟଙ୍କା ଚଳୁ, ଜଙ୍ଗଲ ଏବେ ପଡ଼ିଆ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଦୁଇ ପଇସା ଭଲ ରୋଜଗାର ଦେବାକୁ ମୟୂରଭଞ୍ଜ ଶୁଳିଆପଥା ବ୍ଲକ କୁଜିଡିହି ଗାଁରେ 10 ହେକ୍ଟର ପଡ଼ିଆ ଜମିରେ ହେଲା କାଜୁ ଜଙ୍ଗଲ। 17,08,000 ଟଙ୍କା ବ୍ୟୟରେ ରୋପଣ ହେଲା ଚାରା। ମନରେଗା ଯୋଜନାରେ ଭୂପତି ସିଂ ଓ ଅନ୍ୟ 11 ଜଣ ଚାଷୀଙ୍କୁ ନେଇ ପ୍ରକଳ୍ପ କାମ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ସେଠାରେ ଗୋଟିଏ ବି କାଜୁ ଗଛ ନାହିଁ। ଚାରିପଟେ ବାଡ଼ ବୁଜା ଯାଇଥିଲା ବେଳେ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଆମେ ଜାଗାଟା ଦେଇଥିଲୁ ଯେ ଆମର ଭବିଷ୍ୟତ ପାଇଁ ଆମେ ଯେଉଁ ଜାଗାଟା ଦେଇଥିଲୁ ସେଠି ଗଛ ଦୁଇଟା ହେତା, ଗଛରୁ କାଜୁ ଦୁଇଟା ପାଇଥାନ୍ତେ ବୋଲି ସେହି ଉଦ୍ଦେଶ୍ୟ ନେଇକି ଧରନ୍ତୁ ପକେଟେ ନାଇଁ କହି ନେଇ 50 କିଲୋ ବା କୁଇଣ୍ଟାଲେ କାଜୁ ଫଳିଥାନ୍ତା ବୋଲିକି ଆମେ ସେ ଉଦ୍ଦେଶ୍ୟ ନେଇକି ଆମେ ଜାଗାଟା ଦେଇଥିଲୁ। କିନ୍ତୁ ତା ପ୍ରତିବଦଳରେ କ'ଣ ହେଲା, ଜାଗା ଏଇ ଦେଖୁନାହାନ୍ତି, ଏଇନା କେମିତି ପଡ଼ିଆ ଅଛି, ଜାଗା ସଫା ହେଇଥିନେ ଏମିତି ନଟା ହେଇଥାନ୍ତା। ଏଇଠି ଆମର ଯେ ସାର୍ ଆସନ୍ତି, ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି ଯେ ସାର୍ ଗଛ ତ ନାହିଁ ଆଉ ନା ତୁମେ ସବୁ ନଷ୍ଟ କରିଦେଲ, ଜଗିଲ ନାହିଁ। ମୁଁ କହିଲି ସାର୍ ନେଟ୍ କୁଆଡ଼େ ଗଲା, ନେଟ୍ ତ ଲାଗିବା କଥା। ପ୍ରଥମ ଯେତେବେଳେ ମୁଁ କ୍ୱେଶ୍ଚନ୍ କରିଥିଲି ସାର୍ କି ପାଇଁ ଦସ୍ତଖତ କରିଲେ, ନା ତୁମ ଚାଷୀ ନାଁରେ ସବୁ ଆସୁଛି, ସାର ଆସୁଛି, ନେଟ୍ ଆସୁଛି। ମୁଁ ଯେତେବେଳେ କ୍ୱେଶ୍ଚନ୍ ସେକେଣ୍ଡ ଟାଇମ୍ କଲି ସେତେବେଳେ କହିଲେ ଯେ ଆଉ ନେଟ୍ ତ ସବୁ ଚୋରି ହେଇଗଲା, ତ ଲାଗିଥିଲା। ମୁଁ କହିଲି ସାର୍ ନା ଲାଗିନି, କିନ୍ତୁ ସେମାନେ କହିଲେ ଚୋରି ହେଇଛି, କିନ୍ତୁ ପ୍ରକୃତରେ ନେଟ୍ ଫେଟ୍ କିଛି ଲାଗିନି। କାଜୁ ଲଗାଇ ଫଟୋ ଉଠାଗଲା, ଲୋକ ଦେଖାଣିଆ ଭାବେ ସାମ୍ନା ପଟ ବାଡ଼ ଘେରା ଗଲା, କିନ୍ତୁ ଅନ୍ୟ ଚାରିପାଖ ପଡ଼ିଥିଲା ମୁକୁଳା। ନା ଖତ ଦିଆଗଲା ନା ପାଣି, କେଉଁଠି ଗଛ ଉଇ ଖାଇଗଲା ତ ଆଉ କେଉଁଠି ଗଛ ଖରାରେ ଶୁଖି ମରିଗଲା। ମାତ୍ର 10ରୁ 20ଟି ଗଛ ଲଗାଇ ଚଞ୍ଚକତା କରି ଅଧିକାରୀ ଓ ଠିକାଦାର ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। କାଜୁବାଦାମ ଜାଗାରେ ଏବେ ଅନାବନା ଗଛ ଓ ବାଉଁଶ ବୁଦା। ମୋତେ ଜାଗା ପ୍ଲଟ ନମ୍ବର ଆଉ ପଟା ମାଗିଲେ ଆଉ ଆଧାର କାର୍ଡ ବ୍ୟାଙ୍କ ପାସ୍ବହି ଦେଇ ମୁଁ ଦେଲି, ଦେଇ କହିଲେ ଯେ 3 ବର୍ଷ ପାଇଁ ଆମେ ଜାଗାଟା ନେଉଛୁ, କାଜୁ ଗଛ ଲଗାଇବୁ, ଆଉ 3 ବର୍ଷ ପରେ ଆମେ ଯେତେବେଳେ ଫଳ 3 ବର୍ଷ ପରେ ଫଳ ଫଳିଯିବ ସେ ସମୟକୁ ଆମେ ତୁମକୁ ହସ୍ତାନ୍ତର କରିଦେବୁ ତୁମ ଜାଗା ଆଉ ଗଛ। କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ, 2 ବର୍ଷ ହେଇଗଲାଣି, ଗଛ ପ୍ରାୟ ନାହିଁ ଗୋଟେ ବି। ସେମାନେ କହିଥିଲେ ଏହାର ଯତ୍ନ ଆମେ ନେବା, ଏଥିରେ ପାଣି ବି ଆମେ ଦେବା, ସାର ଦେବା, ଆଉ ଏହାର ଟ୍ରିଟମେଣ୍ଟ ଆମେ କରିବା, ତୁମକୁ କିଛି କରତେ ହେବନି, 3 ବର୍ଷ ପରେ ତୁମକୁ ହ୍ୟାଣ୍ଡଓଭର କରିଦେବା। କ'ଣ ଭାବୁଛନ୍ତି ଏଠି ତାହେଲେ ବର୍ତ୍ତମାନ ଗୋଟେ ଗଛ ନେଇ ତାହେଲେ ଏଠି କ'ଣ ସେମାନେ ଲୁଟି ଖାଇଦେଇଛନ୍ତି? ଏଗା ସବୁ ଲୁଟ୍ପାଟ୍ କରିକି ଖାଇଦେଇଛନ୍ତି। ସରକାର କିନ୍ତୁ ଆମ ପାଇଁ ଠିକ୍ କରୁଛନ୍ତି, କିନ୍ତୁ ଏ ଦଲାଲ ମାନେ ସବୁ ଖାଇକି ହଜମ କରିଦେଉଛନ୍ତି ଅଧିକାରୀମାନେ। ଲୋକ ଯତ୍ନ ନ ନେଇଥିବେ ଯଦି ଆଉ ମରିଥିବ ଆଉ କ'ଣ, ଅନ୍ୟ ଆଡ଼େ ବି ରହୁଛି ନା। ଆକ୍ଚୁଆଲି ସାର୍ ଯତ୍ନ ନେବା କଥା କିଏ, ଚାଷୀ କିନ୍ତୁ ସାର୍ ସେମାନେ ଅଭିଯୋଗ କରୁଛନ୍ତି ଆମଠୁ ଡକ୍ୟୁମେଣ୍ଟ ସବୁ ନେଲେ, କହିଲେ 3 ବର୍ଷ ସେମାନେ ରକ୍ଷଣ ବେକ୍ଷଣ କରିବେ, ତାପରେ 3 ବର୍ଷ ପରେ ଚାଷୀଙ୍କୁ ଲୋଭ ଦେଖାଇ ମୂଲ୍ୟବାନ କାଗଜ ପତ୍ର ନେଇ ଅଧିକାରୀ ଓ ଠିକାଦାର ମାଲିମାଲ। ନା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ଟଙ୍କା, ନା ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଲା। ଏବେ ବଡ ପ୍ରଶ୍ନ, ଲକ୍ଷ ଲକ୍ଷ ଟଙ୍କାର ଚାରା ଦୁର୍ନୀତିର ପର୍ଦ୍ଦାଫାସ ହେବ ତ? କୁଆଡ଼େ ଗଲା ଏତେ ପରିମାଣର ଚାରା? ଗଛ ନାହିଁ, ଫାଙ୍କା ପଡ଼ିଛି ପଡ଼ିଆ, ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଯଦି ଠିକ୍ ଭାବରେ ତଦନ୍ତ ହୁଏ ଆହୁରି ଗୁମର ଖୋଲିପାରେ। ଜିଲ୍ଲାପାଳ ତଦନ୍ତ କରିବେ ତ? ମୌଡ଼ା ନିର୍ବାଚନ ମଣ୍ଡଳୀ କୁଜିଡ଼ିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।